ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଗଞ୍ଜାମ ଜିଲ୍ଲା ପଲସରା ଏନ୍ଏସ୍ସିରେ ଶନିବାର ସକାଳେ ଅସ୍ଥାୟୀ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଏନ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ପଲସରା ଏନ୍ଏସ୍ସିରେ 41 ଜଣ ଅସ୍ଥାୟୀ ସଫେଇ କର୍ମଚାରୀମାନେ ମିଳିତ ଭାବେ ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟ କରନ୍ତି। ଦୀର୍ଘ ବର୍ଷ ଧରି ସମସ୍ତ କର୍ମଚାରୀଙ୍କ ଇପିଏଫ୍ ଟଙ୍କା କଟୁଥିବା ବେଳେ ତାହାର ସବିଶେଷ ବିବରଣୀ ଓ ତଥ୍ୟ ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉନଥିବା ଏବଂ ନିଜର ବିଭିନ୍ନ ସମସ୍ୟା ନେଇ ସମସ୍ତ ସଫେଇ କର୍ମଚାରୀ ହଠାତ୍ ହୋହାଲ୍ଲା କରି ଶନିବାର ପଲସରା ଏନ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ଜୋରଦାର ଆନ୍ଦୋଳନ କରିଥିଲେ। ପଲସରା ସହରର ମୁଖ୍ୟ ସଡ଼କ ସମେତ ପ୍ରତି ୱାର୍ଡ଼ରେ ପଡ଼ି ରହିଥିବା ଓଳିଆ ଆବର୍ଜନା ପାହାଡ଼ ସଦୃଶ ହୋଇ ଦୁର୍ଗନ୍ଧରେ ଏରିଆ ଫାଟି ପଡ଼ୁଥିଲା, ଫଳରେ ପଲସରା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୀର୍ଘ 2 ଘଣ୍ଟା ଧରି ସଫେଇ କର୍ମଚାରୀମାନେ ଏନ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ କାହାରିକୁ ଏନ୍ଏସ୍ସି ଭିତରକୁ ଛାଡ଼ି ନଥିଲେ। ସଫେଇ କର୍ମଚାରୀ ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବା, ପଲସରା ଏନ୍ଏସ୍ସି କାର୍ଯ୍ୟାଳୟରେ ସ୍ଥାୟୀ ନିଯୁକ୍ତି ସୁଯୋଗ ଦେବା, ଏହା ସହିତ ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଠିକାଦାର ଭାବେ କାର୍ଯ୍ୟ କରୁଥିବା ମନୋରଞ୍ଜନ ଜେନାକୁ ଉକ୍ତ କାର୍ଯ୍ୟରୁ ନିବୃତ୍ତ କରିବା ସହ ନୂତନ ଠିକାଦାର ନିଯୁକ୍ତି କରି ତାଙ୍କରି ଜରିଆରେ ସମସ୍ତ ଅସ୍ଥାୟୀ କର୍ମଚାରୀ କାମ କରିବେ ବୋଲି ବିଧାୟକ ଶ୍ରୀ ସାହୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପଲସରା ନଗର ଯୁବ ବିଜେଡ଼ି ସଭାପତି ଗୋପାଳକୃଷ୍ଣ ସାହୁ, ଆସିକା ସାଂସଦ ପ୍ରତିନିଧି ମୋତିରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ? ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।